ଆଜ୍ଞା, ଆପଣମାନଙ୍କୁ ଖରାପ ଲାଗୁଥିଲେ ମଧ୍ୟ ମଝି ସତ କଥାଟି କହିବି। ଆପଣ ଗୋଟେ ଜିନିଷ ଛାଡ଼ିପାରିବେ, ଯେଉଁଟାକି ଆମିଷ। କାହିଁକି? ଆପଣ ଯେଉଁ ମାଛଟିକି ଖାଉଛନ୍ତି ତା'ର ଜୀବନ ମାରି, କିମ୍ବା ଯେଉଁ ବ୍ରଏଲର କୁକୁଡ଼ାଟି କାଟି ଖାଉଛନ୍ତି, ତା'ର କ'ଣ ଆଜ୍ଞା ଜୀବନ ନାହିଁ? ତା'ର ବଞ୍ଚିବାରେ ଦୁନିଆର ଅଧିକାର ନାହିଁ? ଆପଣଙ୍କ ପୁଅକୁ ଯଦି କିଏ ଚାପୁଡ଼େ ପକାଇ ଦେଉଛି, ଆପଣ ତାକୁ ମାରୁଛନ୍ତି, ଜେଲରେ ଦେଉଛନ୍ତି, କିନ୍ତୁ ସିଏ କିଛି କରିପାରୁନି, ଛୋଟ ପ୍ରାଣୀଟିଏ। ଏକଥା ଆଜ୍ଞା ଭୁଲ। ଆମିଷ ଛାଡ଼ନ୍ତୁ, ମହାପ୍ରଭୁଙ୍କ ଭକ୍ତିରେ ଲାଭ କରନ୍ତୁ। ମହାପ୍ରଭୁ କହିଛନ୍ତି ଜୀବେ ଦୟା। ଜୀବେ ଦୟା ଯଦି ଥିବ ଆଜ୍ଞା, ଆପଣ ମୋକ୍ଷ ପ୍ରାପ୍ତି ପାଇବେ। ଏକଥା ସତ। କାଳିଆ ଦର୍ଶନ କରିବା ବଡ଼ କଥା ନୁହଁ, ଜୀବଦାନ କରିବା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।